YouTube channel. चलन तो स्टार्ट करियो आज ही वीडियो वीडियो आज ही डायरेक्ट रात ही रु स्टार्ट हो छी माने जा आज ही धनतेरस दी दिन अच्छे धनतेरस आज ही कल दी दिन धनतेरस हम जाउ छी तो खानचुनी के नेता झाड़ू के जेबो आओ लोरा के जेबो आओ पण आओ पण कने के आओ ना आओ कने के आओ जियो भी जाउ छु हम संगे खानचुनी के नेता पे तार से गोटे हमर मोर आसो झाड़ू तमोर आसो फुटण लुण पानी तीन कर दिजाव पीबु तो भारी बदमाश हो चुके छेप फिंगु छेप छाटु खाली तो चलते जी आज छानछुनी रेट के देखा आर वर्ष छानछुनी रेट होता 200 टाँचा ए वर्ष के टाँग अच्छे देखा जाए मध्यवित लोक मैंने तो छानछुनी ही किणिक मन शांति करेंगे कौन कमर आउ जन बुला बेलू खुशी को देखु मैंने बुला बेल से कौ भाया पूरा कंटिन्यूसली से रोड साइड को चाहिए रास्ता जाक देख देखिकिना जीव है टोटाली एपटे मुह बुल बुला बेल मना खाली लाइट देखा ये देख ना मोबाइल लाइट देखना ना से तार पूरा रास्ता लाइट चाहे चाहे जीव आड़ फुट फुट कर दिया फुट फुट कर दिए ताको काश हो छिंक हो बुला बेल तर सब रोग पूरा मन खुशी हो जाए नहीं सब मामा ओई से आज तार प्रथम धनतेरस धनतेरस जीव से छानछुनी कहानी छाने पहुंची गलु बालीजात्रा पड़िया पाख कटक अति फेमस मानते सब जल्दी हाँ बहुत जल्दी आसुच्छे पड़ो 27 तारीख ना के 27 तारीख आड़ पड़ा मे भी पड़े तो आसवा प्राय बुलाई आम बालीजात्रा पड़िया रात देखा कौन प्रस्तुति आरंभ हो गला तो आचु ना बालीजात्रा जी भी आसो बालीजात्रा बुलते आपको नहीं आस बालीजात्रा संध्या बेले आसो पूरा भिड़ रहा तक चलते पड़ोनि ना कि समय हाँ ये तर मैं देखा पूरा स्टल फल सब रेडी है लगिकी बालीजात्रा बाहर सैड दुकान गुड़ाक बस ले गोटे गोटे ना जो उठा दुकानी गुड़ाक बाहर बस गोटे गोटे दुकान लगे बहुत जल्दी आसी जा बालीजात्रा कार्तिक पूर्णमी पड़े पड़े पर तो जस्ट पड़ब आम शुल्प घोषा पर बालीजात्रा पड़ो मैंने बालीजात्रा हूँ ओडिशा ना कौटे मैं सब बड़ वाणिज्य मेला ओपन ट्रेड निद आसला जोर हाई मार्केट आज कहते पूरा प्रबल भिड़ मार्केट मैंने बैक जावा कष्ट से कारे जावा पूरा कष्ट हो पड़च आसिक पहुंच जाए मालाबर ब्लू स्टोन ये सब गहना दुकान पाखे दुकान केड़ देखो गहना दुकान भितर पूरा उपमाची भाया लोक अच्छा आज रथजात्रा भाया जामे भी टी देखा झलक कौन आने देखा जाओ कौन आसे भिड़े मार्केट रास्ता आम एठ पाख गाड़ी रखिकी जाऊे चल चलिका जीव आम ब्लू स्टोन कि कौ गोटे ज्वेलरी दुकान जीव पूरा प्रबल मार्केट भिड़ केवल धनतेरस गहना दुकान बेस भिड़ भिड़ भितर कौन किणी हम चल तो देखा एवं रास्त चली चली जावाक पड़ो हाफ किलोमीटर पखापाखि से तार पिता बापा धरी सी तार मस्त एंजय कर कौन टेनसन चलबार ना कि ना भिड़ टेनसन ना तार बापा कांद माँ कांद पड़ी पड़ी जीव ये आम ज्वेलरी दुकान जो सब अच्छे से रास्ता केड़ होती फाइनाली आसिकी पहुँची गलु ये ब्लू स्टोन पाखे चलते जावा भर को पाखर के हम ठीक बाहर ये वीडियो कने के टान पहनो एने वीडियो कोन फाइनली सल्ला किनिबा माने गोल्ड किना सल्ला छानचुनी किनिबा किंतु रही गला जोटा मुख्य थिला किनिबार सेटा किना हे नि पर्यंत छानचुनी रेट आज पूरा
ନକହିଲେ ଭଲ ଛାଞ୍ଚୁଣି ରେଟ୍ ଆଉ ମାର୍କେଟ ଏତେ ଯେ ଭିଡ଼ କିଛି ଖାଇବି ପାରିଲୁନି ଟିକେ ସୁଇଟ୍ କର୍ଣ୍ଣ ଖାଲି ଧରିକି ପଳେଇ ଆସିଛି ଘର ପହଞ୍ଚିଲେ ଖାଇବି ସୁଇଟ୍ କର୍ଣ୍ଣ ଆଉ ହଁ ଆଉ ହେଉଛି କ'ଣ ଆଣିଛି ଗୋଲ୍ଡର ପହଞ୍ଚିଲେ ଦେଖିବା ପହଞ୍ଚିଲେ ଦେଖେଇବି ଘରେ ମାର୍କେଟର ଏତେ ଭିଡ଼ ଯେ ଆମେ ଖାଇପାରିଲୁନି ନେଇକି ପଳେଇ ଆସିଲୁ ପାର୍ସଲ ଭୋକ ପୁରା ପ୍ରବଳ ଜୋର ଭୋକ ମୋତେ ତ ବହୁତ ଭୋକ ତ ଭୋକ କହୁଛୁ ନା ନାଇଁ କେବେ ଚିଲଉଛ ଜଣେ ରାସ୍ତା ସାରା ବୁଲି ବୁଲି ପଳେଇଲେ ଘରେ ପହଞ୍ଚିକି ଚିଲ ଚାଲିଛି ନା ଭୋକ ମାନେ ପୁରା ପେଟର ମୂଷା ଦୌଡ଼ିଲ ଭୋକର ନେଇକି ଆସିଛୁ ସୁଇଟ୍ କର୍ଣ୍ଣ ଲେମ୍ବୁ ଟିକେ ନ ପକେଇକି ମାଗିକି ନେଇ ଆସିଛି ତୁମେ ଖାଇବ ହେଲା ସେ ପୁରା ଫାଳେ ଲେମ୍ବୁ ପୁରା ବଡ଼ ଫାଳ ଲେମ୍ବୁଟା ଦେଇଛନ୍ତି ଆଉ କ'ଣ ଆଣିଲେ ଦେଖେଇବା ଖାଇସାରି ତାପରେ ଦେଖେଇବା କ'ଣ ଆଣିଲେ ଆମେ ବସିଗଲି ଖାଇବା ପାଇଁ ଦାମ ଫାମ ଚଳିକି ହାତରେ ବସିଗଲି ପୁରା ଖାଇବା ପାଇଁ ଖାଇବ ନା ନାଇଁ ମୁଁ ଖାଇଦେବି ସବୁ ତମର ଏପଟେ ଲେମ୍ବୁ ପକେଇଛି ଆଗ ପେଟ ପୂଜା ସରୁ ତାପରେ ଦେଖିବୁ କ'ଣ ଆଣିଲୁ ସେଥିରେ ସେଠି ଶୋଇକି ହୁଁ ହୁଁ କରୁଛୁ ଫାଇନାଲି ମାର୍କେଟ ବୁଲାବୁଲି ଧନତେରସର ସବୁ କିଣା ସରିଲା ସବୁ କିଣା ନାହିଁ ମାନେ ଯେଉଁଟା ମେନ୍ ଛାଞ୍ଚୁଣି ଲୁଣ ଏକା ଆଣିବା ପାଇଁ ଯାଇଥିଲୁ ସେଇଟା କିଣି ହେଲାନି କାରଣ ଗହଣା ଦୋକାନ ଯେମିତି ଭିଡ଼ ସେ ଦୋକାନ ବି ସବୁ ସେମିତି ଭିଡ଼ ଆଗେ ଗହଣା ନେଇକି ପଳେଇ ଆସିଲୁ ଗହଣା କହିଲେ କ'ଣ ଟିକେ ଛୋଟ ମୋଟ ଗହଣା ଆଣିଲୁ ଝିଅ ପାଇଁ ଫାଷ୍ଟ ତାର ଧନତେରସ ସେଥିପାଇଁ ତା ପାଇଁ ଗୋଟେ ଛୋଟ ଗହଣାଟେ ଗୋଟେ ଆଣିଛି ସେଙ୍କୋ ଗୋଲ୍ଡରୁ ଆଣିଲୁ ବହୁତ ଖୋଜାଖୋଜି କଲା ପରେ ମିଳିଲା କାରଣ ଷ୍ଟକ୍ ମାନେ ସବୁ ସରିଲାଣି ଆଜି ଧନତେରସ ବଟ୍ ଆଜି ରାତି 7:30 ବେଳକୁ ଗଲାବେଳକୁ ଅଲରେଡ଼ି ତାଙ୍କର ସବୁ ଷ୍ଟକ୍ ସରିଲାଣି ଆଉ 3-4 ଦୋକାନ ଖୋଜିଲା ପରେ ନେଇକି ଆସିଲୁ ଆମର ପିଓର ଗୋଲ୍ଡରେ ତ ଆଣିବାର ନଥିଲା ବ୍ରଞ୍ଜବାଲା ମିକ୍ସ ଆଣିବାର ଥିଲା କାରଣ ଛୋଟ ପିଲା ପିନ୍ଧିବ ଟିକେ ଷ୍ଟ୍ରଙ୍ଗ ବାଲା ଦରକାର ଥିଲା ସେଥିପାଇଁ ବ୍ରଞ୍ଜ ମିକ୍ସ ବାଲା ଅଣା ହେଲା ଯାହା ହଉ ଗୋଟେ ଅଣା ହେଇପାରିଛି ସେଇଟା ଖୁସିର କଥା ଆଉ ଆଣିଲେ ଦେଖିବା କ'ଣ ଅଣା ହେଇଛି ଆଉ ପାଇଁ ରହ ତୋହରି ନେଇକି ଆସିଛି ପିନ୍ଧିବୁ ତୁ ହିଁ ତୁଇ ପିନ୍ଧିବୁ ତୁଇ ପିନ୍ଧିବୁ ହଁ ସେଇଟା ଛାଣିଆ ହେଇଗଲେ ନାଇଁ ପିନ୍ଧିବ ବୋଲି ଦେଖନ୍ତୁ ରହ ପୁଣି ସିଏ ଆଗ ଛାନିଆ ପିନ୍ଧିବ ବୋଲି ଦେଖିବାକୁ ଦେବନି ଆସିଛି ଆମର ତାର ଗୋଲ୍ଡର ଚୁଡ଼ି ଏ ଚୁଡ଼ିଟା ଆସିଛି କେମିତି ହେଇଛି ଦେଖିକି କୁହନ୍ତୁ ଏଇଟା ମାନେ ଏକ୍ସଟେଣ୍ଡେବୁଲ ଅଛି ବଡ଼ ଛୋଟ କରିହେବ ପିନ୍ଧିପାରିବ 6-7 ପର୍ଯ୍ୟନ୍ତ ମେ ବି ପିନ୍ଧିପାରିବ କେମିତି ହେଉଛି ସେ ପିନ୍ଧିବା ପିନ୍ଧିବା ଛୁଆ ପିନ୍ଧିବ ହେ ଦେଖି ଦେଖେଇ ଦିଅ ସମସ୍ତଙ୍କୁ ଦେଖେଇ ଦିଅ ଏଇ ତା ଚୁଡ଼ି ଏବେ ତା ଚୁଡ଼ି କୁହୁଣି ପର୍ଯ୍ୟନ୍ତ ହେଇଯିବ କାଲିକି ତାକୁ ଟିକେ ପୂଜା କରିଦେବା ପୂଜା କରିଦେଇକି ଧନତେରସରେ ପିନ୍ଧିବ ଆଉ ଝିଅ ମୋର ସୁନା ଗହଣା ପିନ୍ଧିବ ଆଉ ଏଇ ଥିଲା ଆମର ଧନତେରସର ସପିଂ ଆଉ କ'ଣ ସେନକୋ ଗୋଲ୍ଡରୁ ଯେଉଁ ଆଣିଲୁ ତା ସହିତ ଗୋଟେ ପ୍ୟାକେଟ୍ ବି ଗୋଟେ ମିଳିଛି ଦେଖ ମିଠା ପ୍ୟାକେଟ୍ ଗୋଟେ କ'ଣ ଅଛି ମିଠା ଏମିତି ହେଉଛି ଦେଖନ୍ତୁ ଟିକେ ଧୀରେ ସ୍ଥିର ବସିବନି ସେ ଦେଖିବା ମିଠା ପ୍ୟାକେଟ୍ରେ କ'ଣ ଦେଇଛନ୍ତି କ'ଣ ସୁଇଟ୍ ଅଛି କ'ଣ ଏମିତି ସେଉ ଭଜା ପେଉ ଭଜା କ'ଣ ଅଛି ବୋଧେ ଲାଗୁଛି ରହ ସେ ଫୁଲି ବି ଦେଉନି ଏମିତି କରୁଛି ତ ବଦିନ ସେଉଛି ସେ ସବୁ ଜିନିଷ ସେ ଧରିବ ବଢ଼ିଆ ବାସ୍ନା ତ ଆସୁଛି କ'ଣ ଅଛି ତା ଭିତରେ ଆରେ ଆମେ ଭାବିଥିଲୁ କ'ଣ ମିଠା ମିଠା ଅଛି ମିଷ୍ଟ ସୁଇଟ୍ସ ଏକା ଲେଖା ହେଇଥିଲା ଦେଖିଲା ବେଳକୁ ଅଛି ତା ଭିତରେ ଦେଖନ୍ତୁ ଦେଖାଯାଉନି ସେ ପଡ଼ିଯିବ ଆଉ ଇଏ କର୍ କଲେ ଚା ଅଛି ଗ୍ରୀନ୍ ଟି ଦେଖେଇ ଦେଉଛି ଏଇ ରୋହ ମୋର ଚା ଅଛି ଗ୍ରୀନ୍ ଟି ହବ ଚା କରିକି ପିଆ ହବ ଆଉ ଛୁଆ ପିଇବ ସନ୍ଧ୍ୟାରେ ଚା କରିକି ଆଉ ନା କ'ଣ ସରିଲା ଆଜିର କିଣାକିଣି ହଜବେଣ୍ଡ ଯାଇଛନ୍ତି ମାର୍କେଟ ଆହୁରି ଆଣିବେ ଝାଡ଼ୁ ନେଇକି ଆସିବେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ବର୍ଷ ଯେଉଁଟା ଅଣାଯାଏ ଏଇଟା ସିନା ଗୋଟେ ବର୍ଷ ନେଇ ଆସିଲୁ ସବୁ ବର୍ଷ ଅଣାଯାଏ ଯେଉଁଟା ଝାଡ଼ୁ ଲୁଣ ସେ ବାହାରିକି ଯାଇଛନ୍ତି ବାଇକ୍ ନେଇକି କାରଣ କାର୍ରେ ଯାଇକି ଆଉ କିଣା ହେଇପାରିଲାନି ପ୍ରବଳ ଭିଡ଼ ଅଛି ମାର୍କେଟ ଦେଖେଇଥିଲି ଆପଣମାନଙ୍କୁ ଦେଖିଥିବେ କେତେ ଭିଡ଼ ଅଛି ଆଉ ଗହଣା ଦୋକାନ ତ ମାନେ ଯେମିତି ରଥଯାତ୍ରା ଚାଲିଛି ସେଇଭଳିଆ ଗହଣା ଦୋକାନରେ ଭିଡ଼ ଅଛି ସେ ଭିଡ଼ ଭିତରେ ବହୁତ କଷ୍ଟର ଅଣା ହେଇଛି ହଜବେଣ୍ଡ ନେଇକି ଆସିଲା ପରେ ଯାଇକି କମ୍ପ୍ଲିଟ୍ ହବ ଆସନ୍ତୁ ଆସିଲା ପରେ ଦେଖିବା ଆଉ
ଆସିଗଲେ ଝାଡୁ କିଣିକିନା କ'ଣ କହିଲେ ମୁଁ ଯାଉଛି ଝାଡୁ ଫାଡୁ କିଣିକି ଆଣିବି, ଯାଇକି ଆସିକି କହୁଛନ୍ତି ଦୋକାନ ସବୁ ବନ୍ଦ ନା। ଠିକ ଅଛି, ଆଜି ଆସିପାରିଲାନି ଝାଡୁ, କାଲି ବି ଧନ୍ତେରସ ଅଛି, କାଲି ବି ଆସିପାରିବ, କାଲି ଯାଇକି ନେଇ ଆସିବ ଝାଡୁ ଆଉ ଲୁଣ, ନା କ'ଣ କହୁଛ? ହଉ ଚାଲନ୍ତୁ, ଭୋକ ହେଲାଣି ପ୍ରବଳ। ମୁଁ ଜାଣିଛି ଚାଲିଛି ମୋର ସିମ ଆଉ ଆଳୁକୁ ଭାଜି ଦେଇଛି, ଆଜି ଆଉ ରୁଟି ହେବାର ନାହିଁ, ସିମ ଆଳୁ ଭଜା ଆଉ ଆମର ଦେଶୀ ବିସ୍କୁଟ, ମୁଢ଼ି ନହେଲେ ପଖାଳ ଖାଇକି ଶୁଆ ହେବ। ତମର ମୁଢ଼ି ନା ପଖାଳ? ପାନିକା ଭାତ। ହଉ ଭାତ ଆଉ ପାଣି ଦେଇଦେବି ଖାଇବ, ଆଉ ତାଙ୍କର ପଖାଳ, ମୋର ମୁଢ଼ି ଖିଆ ହେବ। ସରିଲା ଆଜି ପୁରା ବଢ଼ିଆ ବୁଲାବୁଲି ସପିଂ ହେଇଗଲା, ଆଉ ଜଣଙ୍କର ଏଠି ଚାଲିଛି ଖେଳ, ତାହେଲେ ତା କାମ ଚାଲିଛି। ଚାଲନ୍ତୁ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛେ, ରହିଲି, ଜୟ ଜଗନ୍ନାଥ।